नमस्कार, गुड मॉर्निंग एवरीवन। मु आर्या आज गुरुत्वपूर्ण खबर गुड़िक आपण मानक जनइबी। न्यूज गुड़िक भल लगे निश्चित भाव गोटे लाइक कर चैनल को सब्सक्राइब करदे। तो चलतु आज गुरुत्वपूर्ण खबर गुड़िक नजर पकाइबा। तेबे बंगोपसागर में 24 तारीख दिन पुणि एक लघुचाप जहाँ प्रभाव में सारा ओडिशा रे प्रबल अति प्रबल बर्षिब वर्षा। तेबे ओडिशा रे आसंता तीन दिन पई स्वल्प रु मध्यम धरणर वर्षा हबार संभावना रही बेले बंगोपसागर में पुणी सृष्टि होबाकु जाउछि आउ एक लघुचाप। एने भारतीय पाणीपाग विभाग बुधवार दिन पूर्वानुमान करेछि। विभाग पक्षर स्पष्ट करा जाइछि जे नवंबर 24 तारीख रे बंगोपसागर में पुणि एक घूर्णी बलयटी सृष्टि होवार संभावना अधिक रही। पाणीपाग विभाग सूचना अनुजाई एक लघुचाप क्षेत्रटी दक्षिण अंडमान सागर तथा निकटवर्ती अंचल नवंबर 24 रे सृष्टि होवार संभावना रही। यह पश्चिम उत्तर पश्चिम दिगक गति कर। नवंबर 27 तारीख बेलू दक्षिण पूर्व बंगोपसागर एवं निकटवर्ती अंडमान सागर में अवपात परिणत होब। तेब यह बात्यार रूप नेब कि ना से विषय किसी एपर्यंत स्पष्ट करा जाए ना। तेब वर्तमान सुधा बात्या संपर्क में कौन सूचना नथिबा पाणीपाग विभाग कहिछे। परवर्ती खबर, मुख्यमंत्री मत्स्यजीवी कल्याण योजनार शुभारंभ कले। तेब काल विश्व मत्स्य दिवस अवसर में मुख्यमंत्री नवीन पटनायक राज्यवासी मानक मुख्यमंत्री मत्स्यजीवी कल्याण योजना आरंभ कर। योजन मत्स्यजीवी मानक 16 कार्यक्रम रही एवर्ष ए 448 कोटी टंका खर्च करोजनार शुभारंभ कर मुख्यमंत्री मत्स्यजीवी मत्स्यचाषी और महिला स्वयंसहायक गोष्ठी मानू नवेदन कर आपण मानकर कल्याण एवं विकास यह योजनाटी आरंभ कर। परवर्ती खबर, एणिकि चलाण काटबे कि फाइन काटिपारे ट्राफिक पुलिस। तेबे गाड़ी चालक मानक कौन चलाण किंवा जरिमाना आदाय करे ट्राफिक एएसआई। ट्राफिक एएसआई द्वारा जो ई चलाण जरिमाना आदाय निष्पत्ति होता ताकि राज्य परिवहन प्राधिकरण प्रत्याहार कर। पूर्वर निर्देशनामाटी जारी होता नियम उल्लंघन ट्राफिक एएसआई मान जरिमाना आदाय बा ई चलाण काटिपारे। गत सेप्टेम्बर 13 तारीख में राज्य परिवहन प्राधिकरण एसटीए एभली निर्देशनामाटी जारी कर। परवर्ती खबर, प्रति जिले में स्थापन होब 2 लेखाएं पंचायत लर्णिंग सेन्टर। तेरे पंचायती राज अनुष्ठान गुड़िक हूँ गाँवर सरकार। ओडिशार विकास ओडिशार पंचायती राज अनुष्ठानिक गुड़िक गुरुत्वपूर्ण भूमिका ग्रहण कर। सारा देश को ओडिशा अनेक क्षेत्र में मार्गदर्शन करुक संगठित करने पंचायती राज व्यवस्था रूपातरण सुनिश्चित करने को राज्य सरकार ग्रहण करने को जाऊँगी आउ एक गुरुत्वपूर्ण पदक्षेप। पंचायतीराज व्यवस्था रूपातरण सुनिश्चित लक्ष्य रे 5 उपक्रम सबुठ गुरुत्वपूर्ण अंग टेक्नोलॉजी वैषयिक ज्ञान कौशल को प्रयोग करने को जाउछंती सरकार। प्रथम पर्याय राज्य में 30 जिलार 60 पंचायत प्रयोगात्मक भाव लर्णिंग सेन्टर पर स्थापन प्रक्रिया आरंभ कर। परवर्ती खबर, मोदी सरकार देले खुशीर खबर, बिना खर्चर पातु 30,000 टंका। तेब आपण उमंग आप सहित एक पोस्टर तैयारी करेंगे। यह प्रतियोगिता 17 डिसेम्बर पर्यंत चलो। प्रथम स्थान विजेता 7,500 टंका पाइबे। द्वितीय विजेता 5,000 टंका मिल। तृतीय विजेता 3,500 टंका मिल। परवर्ती 7 जन को 1,500 टंका मिल। यह व्यतीत एक गाइडलाइन लेखा प्रतियोगिता रही। प्रतियोगिता 13 डिसेम्बर पर्यंत चलो। यह प्रतियोगित प्रथम स्थान विजेता को 7,500 टंका देवे। द्वितीय विजेता 5,000 टंका मिल। तृतीय विजेता 3,500 टंका मिल। परवर्ती 7 जन को 1,500 टंका मिल। टैगलाइन 7 शब्द होगा उचित। टैगलाइन हिंदी किंवा इंग्राजी हो पाए। यार अर्थ हो जदि आपण 3 प्रतियोगितार विजेता रे तेब आपण को 30,000 टंका प्रदान कर। परवर्ती खबर, केन्द्र अर्थ मंत्रालय जारी कला नुआ नियम, क्षुद्र संचय योजनार निवेश नियम एवं सुधर हार बदलला। तेब समाज प्रत्येक वर्गर लोक फायदा देवा लक्ष्य केन्द्र सरकार पक्षर क्षुद्र संचय योजनाटी आरंभ कर। केन्द्र अर्थ मंत्रालय आर्थिक व्यापार विभाग पक्षर क्षुद्र संचय योजनार निवेश नियम एवं सुधर हार स्थिर करा। वर्तमान समय क्षुद्र संचय योजना अधीन 9 योजना चलुची।
ସେଥିମଧ୍ୟରେ ରିକରିଂ ଡିପୋଜିଟ୍, ସୁକନ୍ୟା ସମୃଦ୍ଧି ଯୋଜନା, ମହିଳା ସମ୍ମାନ ସେଭିଂ ସ୍କିମ୍ ସାର୍ଟିଫିକେଟ୍, କିଷାନ ବିକାଶ ପତ୍ର, ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ଏବଂ ସିନିୟର ସିଟିଜେନ୍ ଭଳି ସେଭିଂ ସ୍କିମ୍ ସାମିଲ ରହିଛି। ତେବେ ନିକଟରେ ସରକାର ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଏବଂ ଅନ୍ୟ କ୍ଷୁଦ୍ର ସଞ୍ଚୟ ଯୋଜନାରେ କିଛି ନିୟମରେ ପରିବର୍ତ୍ତନ କରାଯାଇଅଛି। ପରବର୍ତ୍ତୀ ଖବର ଆକର୍ଷଣ ହେବାକୁ ଯାଉଛି ବାଲିଯାତ୍ରା। ତେବେ ଆଉ ଦିନ କେଇଟା ପରେ ଆରମ୍ଭ ହେବ କଟକର ବିଶ୍ୱପ୍ରସିଦ୍ଧ ବାଲିଯାତ୍ରା। ଆଉ ସେହି ବାଲିଯାତ୍ରା ପାଇଁ ଏବେଠାରୁ ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି। ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ ଏବଂ ମନୋରମ କରିବା ପାଇଁ ଚାଲିଛି କିଭଳି ସାଜସଜ୍ଜା, କେଉଁଟା ଛୋଟ ପିଲାମାନଙ୍କ ପାଇଁ ଆକର୍ଷଣୀୟ ଦୋଳି ସାଜୁଛି ତ ଆଉ କେଉଁଠି ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାଲିଛି ଟନେଲ ଆକାଶ ମ୍ୟୁଜିୟମର ପ୍ରସ୍ତୁତି। ଏହାରି ଭିତରେ ଚଳିତ ବର୍ଷ ବାଲିଯାତ୍ରାରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଯାଉଛି ଆଦର୍ଶ ଗ୍ରାମ। ଏଥର ବାଲିଯାତ୍ରାରେ ଏକ ଆଦର୍ଶ ଗ୍ରାମ ପ୍ରଦର୍ଶିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ପ୍ରତିଷ୍ଠା ହେବ ଏକ ଭାଇରସ୍ ଇଣ୍ଡେକ୍ସିଂ ଲ୍ୟାବ୍, ଭୂତାଣୁ ପ୍ରତିକାର ପାଇଁ ରାଜ୍ୟ କୃଷି ବିଭାଗର ନୂଆ ଯୋଜନା। ତେବେ ରାଜ୍ୟର କୃଷି ଏବଂ କୃଷକଙ୍କ ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ପାରମ୍ପରିକ ଧାନ ଚାଷ ବଦଳରେ ପନିପରିବା ବା ଫସଲ ଚାଷ ପ୍ରତି ଚାଷୀଙ୍କୁ ଆକୃଷ୍ଟ କରିବାକୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ସରକାରଙ୍କ ପ୍ରୋତ୍ସାହନ କାରଣରୁ ଚାଷୀମାନେ ଏବେ ବିବିଧ ଫସଲ ଆଡ଼କୁ ଆକୃଷ୍ଟ ହେଉଥିବା ଦେଖାଯାଉଛି। ତେଣୁ ଉଦ୍ୟାନ କୃଷିର ଭୂତାଣୁ ପ୍ରତିକାର ପାଇଁ ରାଜ୍ୟ କୃଷି ବିଭାଗ ଏକ ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ରାଜଧାନୀ ଭୁବନେଶ୍ୱରରେ ଏକ ଭାଇରସ୍ ଇଣ୍ଡେକ୍ସିଂ ଲ୍ୟାବ୍ ପ୍ରତିଷ୍ଠା କରାଯିବ। ଉଦ୍ୟାନ କୃଷକକୁ ଭୂତାଣୁ ବିହୀନ କରିବା ଲକ୍ଷ୍ୟରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅଧୀନରେ ପାଣ୍ଠି ଯୋଗାଇ ଦିଆଯାଇଛି। ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସପେରିମେଣ୍ଟ ଷ୍ଟେସନ ସହାୟତାରେ ଏହି ଲ୍ୟାବ୍ଟି ପ୍ରତିଷ୍ଠା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୋଫାଷ୍ଟ ଅଧିକରଣରୁ ପଛକୁ ହଟିଲା ଜିନ୍ଦଲ, ବ୍ୟାଙ୍କମାନଙ୍କୁ ଲାଗିଲା ବଡ଼ ଝଟକା। ତେବେ ପ୍ରାଇଭେଟ୍ ସେକ୍ଟର ଏୟାରଲାଇନ୍ ଗୋଫାଷ୍ଟର ଅଧିକରଣ ଯୋଜନା ବିଳମ୍ବିତ ହୋଇପାରେ କାରଣ ଜିନ୍ଦଲ ପାୱାର ଲିମିଟେଡ୍ ଗୋଫାଷ୍ଟ ନିମନ୍ତେ ବୋଲି ଲଗାଇବାକୁ ମନା କରିଦେଇଛି। ଉଲ୍ଲେଖଯୋଗ୍ୟ ଯେ ଜିନ୍ଦଲ ପାୱାର ଏକମାତ୍ର କମ୍ପାନୀ ଥିଲା ଯିଏ ଗୋଫାଷ୍ଟ ନିମନ୍ତେ ଆଗ୍ରହ ପ୍ରଦର୍ଶନ କରିଥିଲା। ବ୍ୟାଙ୍କିଂ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ କୋର୍ଟରେ ଆବେଦନ ମାଧ୍ୟମରେ ସମୟସୀମା ସମ୍ପ୍ରସାରଣ କରାଯାଇପାରେ। ଗତ ମେ ମାସରେ ଗୋଫାଷ୍ଟ ସ୍ୱେଚ୍ଛାସେବାରୁ ଦେବାଳିଆ ନିମନ୍ତେ ଆବେଦନ କରିଥିଲେ ଏବଂ ଏହା ଉପରେ ଋଣଦାତାଙ୍କର ପାଖାପାଖି 6,521 କୋଟି ବାକି ରହିଛି। ଗୋଫାଷ୍ଟ ଜୈନିକ ଲେଣ୍ଡର କହିଥିଲେ ଯେ ବ୍ୟାଙ୍କର ଜିନ୍ଦଲର ରୁଚି ଉପରେ ନଜର ରଖିଥିଲେ, ତେବେ ଏହା ଏବେ ହେବ ନାହିଁ ବୋଲି ଜଣାପଡ଼ିଲାଣି। ପରବର୍ତ୍ତୀ ଖବର, OFDC ପକ୍ଷରୁ ନିଯୁକ୍ତିର ବିଜ୍ଞପ୍ତି, ଆସିଷ୍ଟାଣ୍ଟ ଷ୍ଟେନୋଫିଲ୍ଡ ଆସିଷ୍ଟାଣ୍ଟ ପଦ ପାଇଁ ଆରମ୍ଭ ହେଲା ଅନଲାଇନ୍ ଆବେଦନ। ତେବେ ରାଜ୍ୟର ସମସ୍ତ ଚାକିରି ଆଶାୟୀମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ଆସିଷ୍ଟାଣ୍ଟ ଷ୍ଟେନୋଫିଲ୍ମ ଆସିଷ୍ଟାଣ୍ଟ ପଦ ପାଇଁ ରାଜ୍ୟ ସରକାର ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟଟି ପାଇପାରିବେ। ନଭେମ୍ବର ମାସ 22 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 12 ତାରିଖ ସନ୍ଧ୍ୟା 5ଟା ସମୟରେ ସମାପ୍ତ ହେବ ବୋଲି ଜଣାପଡ଼ିଛି। ପ୍ରାର୍ଥୀଙ୍କୁ ଆକାଉଣ୍ଟସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 2, ଆସିଷ୍ଟାଣ୍ଟ ଗ୍ରେଡ୍ 3, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଆଦି ବିଭିନ୍ନ ପଦରେ ନିଯୁକ୍ତି ଦିଆଯିବ। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଏବଂ ବୟସ ଯୋଗ୍ୟତା ଅଲଗା ଅଲଗା ରହିଛି। ପରବର୍ତ୍ତୀ ଖବର, ବୈଦେଶ୍ୱର ନଦୀ ଗର୍ଭ ଜଳାଶୟ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ, 350 କୋଟି ଟଙ୍କା ମିଳିଲା ମଞ୍ଜୁରି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଜିଲ୍ଲା ପାଇଁ ଗୋଟିଏ ନଦୀ ଗର୍ଭ ଜଳାଶୟ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 350 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପ୍ରକଳ୍ପଟି ହେଉଛି ମହାନଦୀର ବୈଦେଶ୍ୱର ନଦୀ ଗର୍ଭ ଜଳାଶୟ। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ କଟକ ଜିଲ୍ଲା ଗସ୍ତ କରିଥିଲେ ଏବଂ ଜନସାଧାରଣଙ୍କଠାରୁ ବିଭିନ୍ନ ପ୍ରକଳ୍ପ ପାଇଁ ପ୍ରସ୍ତାବ ଗ୍ରହଣ କରିଥିଲେ। ଲୋକଙ୍କ ପ୍ରସ୍ତାବ ଅନୁଯାୟୀ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ଅସ୍ତବ୍ୟସ୍ତ କଲେଣୀ ମଶା, ଭୁବନେଶ୍ୱରରେ 67, କଟକରେ 80 ଛୁଇଁଲା ସାନ୍ଦ୍ରତା। ତେବେ ଦ୍ୱୈତ ନଗରୀ ଭୁବନେଶ୍ୱର ଏବଂ କଟକରେ ଏବେ ମଶାଙ୍କ ଉତ୍ପାତ ଅହେତୁକ ଭାବରେ ବୃଦ୍ଧି ପାଇଛି। ଦିନ ହେଉ କି ରାତି ମଶା ଘରେ ରଖାଇ ଦେଉନାହାନ୍ତି। ଏହି 2 ସହରରେ ମଶାଙ୍କ ସାନ୍ଦ୍ରତା ଧାର୍ଯ୍ୟ ସ୍ତରଠାରୁ ଅଧିକ ରେକର୍ଡ଼ କରାଯାଇଅଛି।
ଅକ୍ଟୋବର ନଭେମ୍ବର ମାସରୁ ମଶାଙ୍କ ପ୍ରଜନନ ଆରମ୍ଭ ହୋଇଛି ଏବଂ ଏଭଳି ପରିସ୍ଥିତି ଆସନ୍ତା 3 ମାସ ପର୍ଯ୍ୟନ୍ତ ରହିବ। ଅନ୍ୟପକ୍ଷରେ ମଶା ନିୟନ୍ତ୍ରକ ନେଇ ପୌରାଞ୍ଚଳରେ ନିଆଯାଉଥିବା ପଦକ୍ଷେପ ଯଥେଷ୍ଟ ନୁହେଁ, ତେଣୁ ଆଉ କିଛି ମାସ ଉଭୟ ସହର ଲୋକଙ୍କୁ ମଶା ଭଳି କଲବଲ କରିବା ଏକ ପ୍ରକାରର ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଏବେ ଏକ୍ସ ବା ଟ୍ୱିଟର ଜରିଆରେ ବି ସହଜରେ ମିଳିଯିବ ଚାକିରି। ଏଲନ୍ ମସ୍କ ଜାରି କଲେ ନୂଆ ଫିଚର୍ସ। ତେବେ ଯେବେଠାରୁ ଏଲନ୍ ମସ୍କ ଏକ୍ସ ବା ଟ୍ୱିଟର ଦାୟିତ୍ୱ ହାତକୁ ନେଇଛନ୍ତି, ସେବେଠାରୁ ଏଥିରେ ୟୁଜର୍ସଙ୍କ ଲାଗି ନୂଆ ନୂଆ ଫିଚର ଆଣିବାରେ ଲାଗିଛନ୍ତି। ପୂର୍ବ ଅପେକ୍ଷା ଏବେ ଟ୍ୱିଟର ବହୁତ ଅପଗ୍ରେଡ୍ ହୋଇସାରିଲାଣି। ଏବେ ଏକ୍ସରେ କେବଳ ଖବର ଏବଂ ତଥ୍ୟ ସେୟାର କରିବାର ପ୍ଲାଟଫର୍ମ ହୋଇ ରହିନାହିଁ, ବରଂ ଲୋକମାନେ ଏଥିରେ ରୋଜଗାର ମଧ୍ୟ କରୁଛନ୍ତି। ଏଲନ୍ ମସ୍କ ଏବେ ଏକ୍ସ ୟୁଜର୍ସଙ୍କ ଲାଗି ଏକ ନୂଆ ଫିଚର୍ସ ଆଣିଛନ୍ତି, ଯାହା ସାହାଯ୍ୟରେ ଆପଣଙ୍କୁ ଚାକିରି ପାଇବା ସହଜ ହୋଇପାରିବ। ଏଲନ୍ ମସ୍କ ଟ୍ୱିଟର ଏପରି ଏକ ପ୍ଲାଟଫର୍ମ ପରିଣତ କରିବାକୁ ଚାହୁଁଛନ୍ତି, ଯେଉଁଥିରେ ସୋସିଆଲ ମିଡ଼ିଆ ସହିତ ଅନ୍ୟ ଜରୁରୀ ଅନଲାଇନ୍ କାମ ବି ହେବ। ଏହି କ୍ରମରେ ସେ ଏକ୍ସରେ ଏକ ନୂଆ ଫିଚର ଯୋଡ଼ି ଦେଇଛନ୍ତି, ଏବେ ଆପଣ ଏଥିରେ ବହୁ ସହଜରେ ଚାକିରି ମଧ୍ୟ ଖୋଜିପାରିବେ। ପରବର୍ତ୍ତୀ ଖବର, ସଡ଼କ ପରିବହନ ନିଗମର ଲକ୍ଷ୍ମୀ କୁଇଜ୍ ପ୍ରତିଯୋଗିତା, ଭାଗ ନେଲେ 500ରୁ ଅଧିକ ଛାତ୍ରଛାତ୍ରୀ। ତେବେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ଲକ୍ଷ୍ମୀ ବସ୍ ପରିବହନ କୁଇଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। କୁଇଜ୍ ପ୍ରତିଯୋଗିତାର ମୁଖ୍ୟ ଲକ୍ଷ୍ୟ ହେଉଛି ପରିବହନ କ୍ଷେତ୍ରରେ ଯୁବପିଢ଼ିଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଣିଜ୍ୟ ଏବଂ ପରିବହନ ବିଭାଗର ଅତିରିକ୍ତ ସଚିବ ଲକ୍ଷ୍ମୀକାନ୍ତ ସେଠୀ ଏବଂ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ପ୍ରତିଯୋଗିତାରେ ଭୁବନେଶ୍ୱର, କଟକ, ବିଭିନ୍ନ ଶିକ୍ଷାନୁଷ୍ଠାନର 5ଟି ସହରରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପରିବହନ ବ୍ୟବସ୍ଥା ଲକ୍ଷ୍ମୀ ଯୋଜନାକୁ ନେଇ କୁଇଜ୍ ମାଷ୍ଟର ବିଭାସ ରଥ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ପରବର୍ତ୍ତୀ ଖବର, UGC ନିଟ୍ 2023 ବଦଳିବ ସବୁ ବିଷୟର ସିଲାବସ୍। ତେବେ UGC ନିଟ୍ ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନଙ୍କ ପାଇଁ ସିଲାବସ୍ ସମ୍ବନ୍ଧୀୟ ଏକ ଖବର ବାହାରିଅଛି। UGC ନିଟ୍ର ସମସ୍ତ 83 ବିଷୟର ସିଲାବସ୍ ପରିବର୍ତ୍ତନ କରାଯିବ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ଏହି ନିଷ୍ପତ୍ତି ନେଇଛି। 6 ବର୍ଷ ପରେ ସିଲାବସ୍ର ଏକ ପରିବର୍ତ୍ତନ ହେବାକୁ ଯାଉଛି। UGC ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦୀଶ କୁମାର କହିଛନ୍ତି, ବିଷୟଗୁଡ଼ିକର ସିଲାବସ୍ ଅପଡେଟ୍ କରିବା ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯିବ। ସୂଚନାଯୋଗ୍ୟ, ଏହା ପୂର୍ବରୁ ସିଲାବସ୍ 2017ରେ ଅପଡେଟ୍ ମଧ୍ୟ ହୋଇଛି। ଖବର ଅନୁଯାୟୀ ଆୟୋଗର ବିଶେଷଜ୍ଞମାନେ ସମସ୍ତେ 83 ବିଷୟର ସିଲାବସ୍ ପ୍ରସ୍ତୁତ କରିଅଛନ୍ତି। ପରବର୍ତ୍ତୀ ଖବର, IDBI ବ୍ୟାଙ୍କ ପକ୍ଷରୁ ନିଯୁକ୍ତିର ସୁଯୋଗ, 2100 ପଦ ଖାଲି, ଅନଲାଇନ୍ ଆପ୍ଲାଏ ଆରମ୍ଭ। ତେବେ ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟ କରୁଥିବା ଇଚ୍ଛୁକ ଥିବା ସମସ୍ତ ଆଶାୟୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ପୂର୍ବରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI ପକ୍ଷରୁ କିରାଣୀ ଏବଂ ସର୍କଲ୍ ବେସ୍ଡ ଅଫିସର ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଆସିଛି ଏକ ବଡ଼ ଖବର। ଏହା ମଧ୍ୟରେ IDBI ବ୍ୟାଙ୍କ ପକ୍ଷରୁ 2100 ପଦ ପୂରଣ ପାଇଁ ବିଜ୍ଞପ୍ତି ଜାରି କରାଯାଇଅଛି। ପ୍ରାର୍ଥୀଙ୍କୁ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଏକ୍ଜିକ୍ୟୁଟିଭ୍ ପଦରେ ନିଯୁକ୍ତି ଦିଆଯିବ। ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପଦ ପାଇଁ 800 ଏବଂ ଏକ୍ଜିକ୍ୟୁଟିଭ୍ ପଦ ପାଇଁ 1300 ପଦ ଖାଲି ପଡ଼ିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ହମାସ ଯୁଦ୍ଧକୁ କେବଳ ରୋକିପାରିବ ଭାରତ? ଇସଲାମିକ ଏବଂ ଆରବ ଦେଶର ନେତା ଆସୁଛନ୍ତି ଦିଲ୍ଲୀ। ତେବେ ଇସ୍ରାଏଲ ହମାସ ଯୁଦ୍ଧରେ ହଜାର ହଜାର ନାଗରିକ ମୃତ୍ୟୁମୁଖରେ ପଡ଼ିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏହି ଯୁଦ୍ଧର କୌଣସି ସମାଧାନର ବାଟ ବାହାରି ପାରିନାହିଁ। ଆଜି ଇସ୍ରାଏଲ ଏବଂ ହମାସ ମଧ୍ୟରେ 4 ଦିନର ସଂଘର୍ଷ ବିରାମକୁ ନେଇ ସହମତି ହୋଇଛି, କିନ୍ତୁ ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ଗାଜାରେ ଫସି ରହିଥିବା ଲୋକଙ୍କ ଲାଗି ମାନବୀୟ ସହାୟତା ଏବଂ ଯୁଦ୍ଧର ସ୍ଥାୟୀ ସମାଧାନ ଖୋଜି ବାହାର କରିବା ଲାଗି ଇସଲାମିକ ଏବଂ ଆରବ ଦେଶର ନେତାମାନେ ଏବେ ଭାରତଠାରୁ ବହୁତ ଆଶା ରଖିଛନ୍ତି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଆତଙ୍କୀଙ୍କ ସହିତ ଏନକାଉଣ୍ଟରରେ 2 ଯବାନ ଶହୀଦ। ତେବେ ବୁଧବାର ଜାମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ ଆତଙ୍କବାଦୀଙ୍କ ସହିତ ହୋଇଥିବା ଏନକାଉଣ୍ଟରରେ 2 ଜଣ ଯବାନ ଶହୀଦ ହୋଇଛନ୍ତି। ଧର୍ମଶାଲ ବାଜିମାଲ ଅଞ୍ଚଳରେ ସେନା ଏବଂ ଜାମ୍ମୁ କାଶ୍ମୀରର ପୋଲିସର ମିଳିତ ବାହିନୀ ସର୍ଚ୍ଚ ଅପରେସନ୍ ସମୟରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଏନକାଉଣ୍ଟର ଆରମ୍ଭ ହୋଇଛି। ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ୍ ଜାରି ହୋଇଥିବା ସୂଚନା ଦେଇଛନ୍ତି ଅଧିକାରୀ। PTI ରିପୋର୍ଟ ଅନୁଯାୟୀ ଘଟଣାସ୍ଥଳରେ 2 ଆତଙ୍କୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ଶହୀଦ 2 ଜଣଙ୍କ ମଧ୍ୟରେ ଜଣେ ଅଧିକାରୀ ଏବଂ ଅନ୍ୟ ଜଣେ ସୈନିକ ରହିଛନ୍ତି ଏବଂ ଅନ୍ୟ ସୁରକ୍ଷା କର୍ମୀ ଆହତ ହୋଇଛନ୍ତି।
ପରବର୍ତ୍ତୀ ଖବର ଡିସେମ୍ବର 1ରେ ହେବାକୁ ଯାଉଛି ବିଶେଷ ଦିନ। ଏଲ୍ପିଜି ସିଲିଣ୍ଡର ଦାମଠାରୁ ଆରମ୍ଭ କରି ବଦଳିଯିବ ଦୈନନ୍ଦିନ ଜୀବନଶୈଳୀ। ତେବେ ପ୍ରତି ମାସରେ କିଛି ନା କିଛି ଏମିତି କିଛି ପରିବର୍ତ୍ତନ ହେବାକୁ ଯାଉଛି, କିନ୍ତୁ ଡିସେମ୍ବରରେ ହେଉଥିବା ପରିବର୍ତ୍ତନଗୁଡ଼ିକ ଜାଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଏଗୁଡ଼ିକ ହେଉଛି ପରିବର୍ତ୍ତନ ଯାହା ସିଧାସଳଖ ଜଣେ ବ୍ୟକ୍ତିଙ୍କ ଜୀବନ ସହିତ ଜଡ଼ିତ। ଏହି ପରିବର୍ତ୍ତନ ପରେ ଜୀବନର ମୂଳ ପରିବର୍ତ୍ତନ ପରିଲକ୍ଷିତ ହୋଇପାରେ। ଉଦାହରଣ ସ୍ୱରୂପ ଡିସେମ୍ବର 1ରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ହ୍ରାସ ହେବାର ସମ୍ଭାବନା ଅଧିକ ଅଛି। ଶୀତ ଋତୁରେ ଟ୍ରେନ୍ର ସମୟ ସାରଣୀ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଘରୋଇ ସିଲିଣ୍ଡର ମୂଲ୍ୟ ମଧ୍ୟ ହ୍ରାସ ହେବ। ଯଦିଓ ଏହା ପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, ତେବେ ଡିସେମ୍ବର 1 ସୁଦ୍ଧା ଘୋଷଣା ହେବ ବୋଲି ଜଣାପଡ଼ିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସରୁ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ। ସେତେବେଳୁ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। ଟେକ୍ କେୟାର। ବାଏ ବାଏ।